ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ଆଜି ହେଉଛି ପବିତ୍ର ମହାଶିବରାତ୍ରି ଏବଂ ସକାଳୁ ସକାଳୁ ସମସ୍ତେ ଉଠିକି ଆମେ ଆମର ନିତ୍ୟକର୍ମ ସାରି ଦେଇଥିଲୁ ଆଉ ମନ୍ଦିର ପାଇଁ ପ୍ରିପେୟାର ହେଉଥିଲୁ। ଆଜି ଗୋଟେ ମନ୍ଦିରକୁ ଯିବାର ପ୍ଲାନ୍ ଥିଲା, ଯେଉଁଟାକି ଘରଠାରୁ ସେଇ 5-6 କିଲୋମିଟର ହେଇଯିବ। କୁଆଁସ ବୋଲିକା ଗୋଟେ ଗାଁ ଅଛି, ସେଇଠି ଗୋଟେ ମନ୍ଦିର ଅଛି ବାବା ନୀଳକଣ୍ଠେଶ୍ୱରଙ୍କର। ଏ ମନ୍ଦିର ବହୁତ ମାନ୍ୟତା ଅଛି। କୁହାଯାଏ ଯାହାର କର୍ଣ୍ଣ ରୋଗ ଥିବ, ମାନେ କାନରେ କିଛି ଯଦି ବି ଅସୁବିଧା ଥିବ, ଏ ଭଗବାନ ଠିକ୍ କରିଦିଅନ୍ତି। ଏ ଜାଗାର ମାନ୍ୟତା ବହୁତ ଅଛି, ତ ସେଥିପାଇଁ ବହୁତ ଦୂରରୁ ମଧ୍ୟ ଲୋକ ଆସନ୍ତି ଏ ଜାଗାକୁ। ଆଉ ଖାସ୍ କରିକି ଶିବରାତ୍ରିରେ ବହୁତ ଭିଡ଼ ହୁଏ ଏ ଜାଗାରେ। ତାପରେ ଠାକୁରଙ୍କୁ ଦେଖିବା ପାଇଁ ଲମ୍ବା ଲାଇନ୍ ଚାଲିଥାଏ, ତ ଆମେ କହିଲୁ କେମିତି ଠାକୁରଙ୍କୁ ଦର୍ଶନ କରିବୁ? କିନ୍ତୁ ଭଗବାନ କୁହନ୍ତି, ଯଦି ଦେଖିବାର ଇଚ୍ଛା ଥାଏ ତ ସେ କେମିତି ନା କେମିତି କରିକି ଦେଖା ଦିଅନ୍ତି। ତ ଆମେ ଦର୍ଶନ ବି କରିଥିଲୁ ଏବଂ ତା ସହ ସେ ମନ୍ଦିରରେ ଆମେ କିଛି ସମୟ ଅତିବାହିତ କରିଥିଲୁ। ତାପରେ ଆମେ ବାହାରି ପଡ଼ିଥିଲୁ। ସେ ପାଖରେ ଗୋଟେ ମେଳା ପଡ଼ିଥିଲା ଆଉ ସେ ସବୁ ବର୍ଷ ହିଁ ପଡ଼େ ଏ ଶିବରାତ୍ରିରେ। ଆଉ ତାପରେ ସ୍ନେହା ତାଙ୍କର ମେଳାରେ କିଛି କିଣିବା ପାଇଁ ପୁଣି ଲାଗିଗଲା। ତାପରେ ସ୍ନେହାଙ୍କର ତ ନିର୍ଜଳା ଉପବାସ ଥିଲା, ତ ସେ କିଛି ଖାଇବେନି, ବଟ୍ ମୋତେ ତ ଭୋକ ଲାଗୁଥିଲା। ଆଉ ମୁଁ ସେ ଜାଗାରେ ଗୋଟେ ଯେ ବିନା ପିଆଜ ରସୁଣର ଗୋଟେ ଟିଫିନ୍ କଲି ଆଉ ବହୁତ ବଢ଼ିଆ ସ୍ୱାଦିଷ୍ଟ ଟିଫିନ୍ ଥିଲା। ତାପରେ ସ୍ନେହା ତାଙ୍କର କିଛି କିଣାକିଣି କରିଥାନ୍ତି। ତାପରେ ଆମେ ପୁଣି ଫେରିଗଲୁ ଘରକୁ। ତ ଯିବା ରାସ୍ତାରେ ମମି କହିଲା ଯେ ସନ୍ଧ୍ୟାବେଳ ପାଇଁ କିଛି ସଉଦା ଦରକାର ଥିଲା। ମୁଁ ସଉଦା କିଣିଲି ଏବଂ ତାପରେ ଆମେ ପୁଣି ଘରକୁ ଫେରିଲୁ। ତାପରେ ଘରକୁ ଫେରି ସାରିଲା ପରେ ଘରେ ଆମର ଏପଟେ ପୁରୀ ପଟରେ ଅଛି ଚୁଡ଼ା ଘଷା ଏବଂ ତା ସହିତ ସୁଜି କ୍ଷୀରି, ଯେଉଁଟାକି ଯେଉଁମାନେ ଉପବାସ କରିନଥାନ୍ତି ତ ସେମାନଙ୍କ ଘରେ ଏମିତି ହୁଏ ଏ ଆଇଟମ୍ଟା, ଆଉ ବଢ଼ିଆ ଲାଗେ ବାଇ ଦ we. ତାପରେ ଆମେ ସନ୍ଧ୍ୟାବେଳେ ପୁଣି ମହାଦେବଙ୍କର ଦର୍ଶନ ପାଇଁ ବାହାରି ପଡ଼ିଥିଲୁ, କାରଣ ଆମକୁ ଜାଗର ଦୀପ ଜାଳିବାର ଥିଲା। ସ୍ନେହା କହିଲେ ଯେ ଆମେ ଯିବା ଏବଂ ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ସେ ଜାଗାରେ ବସିବା ଏବଂ ଠାକୁରଙ୍କୁ ପୂଜା କରିବା। ତାପରେ ଏହି ମନ୍ଦିରରେ, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଛି, ପୂର୍ଣ୍ଣେଶ୍ୱରୀ ମନ୍ଦିର, ଏ ପାଖରେ ବହୁତ ଭିଡ଼ ହେଇଥିଲା, କାରଣ ପାଖ ଆଖର ଲୋକମାନେ ଆସି ଏ ଜାଗାରେ ଜାଗର